ଭାରତରେ ଏମିତି ଏକ ଦ୍ୱୀପ ରହିଛି ଯେଉଁଠିକୁ ଗଲେ ଜୀବନ ପ୍ରତି ବିପଦ ରହିଥାଏ। ସରକାର ଏହି ଦ୍ୱୀପକୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ସେଠାକୁ କୌଣସି ବି ଲୋକ ଗଲେ ଆଉ ଫେରି ଆସିବାର ସମ୍ଭାବନା ନଥାଏ। ତିନି ବର୍ଷ ପୂର୍ବେ ଦୁଇ ଜଣ ବିଦେଶୀ ସେଠାକୁ ଯାଇଥିଲେ ହେଲେ ଜୀବିତ ଆସିନଥିଲେ। ଅଫିସିଆଲି ଭାବରେ ସରକାର ଏହି ଦ୍ୱୀପକୁ ପ୍ରବେଶ ପାଇଁ ବାରଣ କରିଛନ୍ତି। କୁହାଯାଏ ଯେ ଆଣ୍ଡାମାନ ନିକୋବରରେ ଥିବା ଏହି ଦ୍ୱୀପ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାକୁ ତିନି ବର୍ଷ ପୂର୍ବେ ଭାରତ ଭ୍ରମଣରେ ଆସିଥିବା ଜଣେ ଆମେରିକା ନାଗରିକ ସେଠାକୁ ଯାଇଥିଲେ ହେଲେ ଏହି ଦ୍ୱୀପର ଲୋକମାନେ ତାକୁ ହତ୍ୟା କରିଦେଇଥିଲେ। ଏହି ଦ୍ୱୀପରେ ସେଣ୍ଟିନେଲିଷ୍ଟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି। ସେମାନଙ୍କୁ ଏକଦମ ପସନ୍ଦ ନୁହେଁ ଯେ ସେଠାକୁ କେହି ଯାଆନ୍ତୁ ବୋଲି। ଏହି ସମ୍ପ୍ରଦାୟ ଖୁବ୍ ଭୟାନକ ହୋଇଥାନ୍ତି। ସେଣ୍ଟିନେଲ ଦ୍ୱୀପ ଯିବା କାହିଁକି ବ୍ୟାନ୍ ହୋଇଥାଏ? ଏହି ଦ୍ୱୀପକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ହୋଇଛି। ସେଠାକୁ ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ସେନା କିମ୍ବା ପୋଲିସ ମଧ୍ୟ ଯାଆନ୍ତି ନାହିଁ। ଏହା କିଙ୍ଗକଙ୍ଗ ଚଳଚ୍ଚିତ୍ରର ସ୍କଲ୍ପ ଦ୍ୱୀପ ପରି, ଯେଉଁଠାରୁ ଫେରିବା ଅସମ୍ଭବ ବୋଲି କୁହାଯାଇଥାଏ। ଏହି ଦ୍ୱୀପର ନାଁ ହେଉଛି ନର୍ଥ ସେଣ୍ଟିନେଲ ଆଇସଲ୍ୟାଣ୍ଡ। ଆକାଶ ମାର୍ଗରୁ କୌଣସି ସାଧାରଣ ଦ୍ୱୀପ ପରି ଲାଗିଥାଏ। ଗଛଲତାରେ ପୂରି ରହିଥିବା ଏହି ଦ୍ୱୀପର ସୌନ୍ଦର୍ଯ୍ୟ ଖୁବ୍ ଚମତ୍କାର ଲାଗିଥାଏ। ହେଲେ ଏହା ପରେ ମଧ୍ୟ ସେଠାରେ ଏମିତି କିଛି ବିପଦ ରହିଛି ନା ପର୍ଯ୍ୟଟକ ଯାଇଥାନ୍ତି ନା ମତ୍ସ୍ୟଜୀବୀ ଯାଇପାରନ୍ତି। ପ୍ରଶାନ୍ତ ମହାସାଗରର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ଏମିତି ଏକ ରହସ୍ୟମୟ ଆଦିମ ଜନଜାତି ରହିଥାନ୍ତି ଯେଉଁମାନଙ୍କର ଆଧୁନିକ ପିଢ଼ି ସହ କୌଣସି ସମ୍ପର୍କ ନାହିଁ। ସେଠାକାର ଲୋକମାନେ କୌଣସି ବାହାର ବ୍ୟକ୍ତିଙ୍କ ସହ ସମ୍ପର୍କ ରଖନ୍ତି ନାହିଁ କି ଏଠାକୁ କାହାକୁ ଆସିବାକୁ ମଧ୍ୟ ଦିଅନ୍ତି ନାହିଁ। ଯେତେବେଳେ ସେମାନଙ୍କ ସାମ୍ନାରେ କୌଣସି ବାହାର ଲୋକ ଦେଖାଦିଅନ୍ତି ସେମାନେ ହିଂସ୍ର ହୋଇଥାନ୍ତି ଏବଂ ମରଣାତ୍ମକ ଆକ୍ରମଣ କରିଥାନ୍ତି ଯାହାକୁ କେହି ସମାଧାନ କରିପାରିନାହାନ୍ତି। ଏହି ଦ୍ୱୀପରେ ବାସ କରୁଥିବା ଜନଜାତିଙ୍କ ଅସ୍ତିତ୍ୱ 60,000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ, କିନ୍ତୁ ବର୍ତ୍ତମାନ ଏହି ଜନଜାତିର ଜନସଂଖ୍ୟା କେତେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ଆକଳନ ଅନୁଯାୟୀ ଏହି ଜନଜାତିର ଲୋକଙ୍କ ସଂଖ୍ୟା 100-200 ମଧ୍ୟରେ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।